ଦେଇଛି। ଦେଖ ପ୍ରଥମେ ସେ କହୁଛି ନା ଯୋଉ ସଂଖ୍ୟାଗ୍ରହ ସେ କଣ କରିଛି ନା ଲେଖିଦେଇଛି କୋଉଥିରେ ମାନେ ଅଙ୍କରେ ଲେଖିଦେଇଛି ଯୋଉଟାକି 6045 ମିଲିୟନ। ତା ମାନେ କଣ ନା 6046 ମାନେ 645 ନିୟୁତ, ମିଲିୟନଟାକୁ ଆମେ ନିୟୁତ ବୋଲି କହିବା। 600 ମାନେ କେତେ 600। ଫାର୍ଷ୍ଟ ଆମେ ଲେଖୁଛି 645 ଇଣ୍ଟୁ ନିୟୁତ। ଦେଖ ଗୋଟେ ନିୟୁତ ମାନେ କେତେ, ଗୋଟେ ନିୟୁତ ମାନେ ଏକ ରହିବ ତୁମର କେତେ 6টা, 3 4 5 6। ଓକେ ଡଟ୍ ମାନେ କଣ, ଡଟ୍ ବା ଯୋଉ ଗୁଣନଟା। ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଏଟା ତୁମେ ମଲ୍ଟିପ୍ଲାଏ କଲା ପରେ ପାଇଯିବ କେତେ 6 4 5 କେତେଟା ଶୂନ ଆସିଛି 1 2 3। ତ ଏଇଟା ହଉଛି ତୁମର କଣ ହଉଛି, ଯେତେବେଳେ ତୁମର ଅଙ୍କରେ ଦେଇଛି, ଅଙ୍କରେ ଦେଇଛି 645 ନିୟୁତ, ତମେ ତାକୁ ଡିଜିଟ୍ରେ ଲେଖିଲ କେତେ ଆସିଲା, ଡିଜିଟ୍ରେ ଲେଖିଦେଲ ଏଇଟା। ତାହେଲେ ଏଇଟା ତ ବର୍ତ୍ତମାନ ଲେଖ, ଏଇଟା ତମମାନଙ୍କର କାମ। ତାହେଲେ ତମେ ନିଜେ ଲେଖ, ତାହେଲେ 500 ଏଟାକୁ ଆର ମୂଲ୍ୟଟାକୁ ତମେ ଏଠି ଲେଖ, ବ୍ରାକେଟ୍ ମଧ୍ୟରେ ଲେଖ କେତେ ହଉଛି 584,000। ତାହେଲେ ତମେ ଏଇଟା କେତେ ଲେଖିପାରିବ, ତମେ ଏଇଟା ଲେଖିପାରିବ 584,000 ମାନେ କେତେ 584, 584,000, ହଜାର ମାନେ କେତେ 4টা শূন্য ରହିବ। ତାହେଲେ ଆର ମୂଲ୍ୟ କେତେ ଆସିଗଲା 584, 584,000 ଆସିଗଲା। ସେଇଭଳି ଭାବରେ ଆଉ ଯୋଉ ଆଉ ଗୋଟେ ରହିଲା କଣ ନା ଏଇଟା, ଏଇଟା ଏଇଟା କେତେ ଅଛି ତୁମର, ଏଇଟା 460। 460 ମାନେ 400, 460 ମାନେ 460, 460 ସରି 62 62 ସରି, ଏଇଟା ତୁମର ଏଇଟା 62 460। ଓକେ ତ ଏଇଟା ଆସିଗଲା ତୁମର। ଯଦି ତୁମକୁ ପଚରାଯାଏ ଏଇ ଯୋଉ ତିନୋଟି ଟର୍ମ, ତୁମେ ତିନୋଟି ସଂଖ୍ୟା ପାଇଲ କି ଏ ସଂଖ୍ୟାଟି ଗୋଟେ ପାଇଲ, ତାପରେ ଏ ସଂଖ୍ୟାଟି ପାଇଲ, ଏ ସଂଖ୍ୟାଟି ପାଇଲ, ତ ତିନିଟାକୁ ତୁମେ ଯୋଗ କରିବ ତାହେଲେ ତୁମେ କେତେ ପାଇବ। ଦେଖ ତିନିଟା ସଂଖ୍ୟା ମୁଁ ଲେଖି ଦଉଛି, ଦେଖ ତ ଯୋଗ କରିବ ଏ ସଂଖ୍ୟାଟି ସବୁଠୁ ବଡ଼ ସଂଖ୍ୟାଟି, ତାହେଲେ ଏ ସଂଖ୍ୟାଟି ଯୋଗ କରିବ ତୁମେ ଲେଖିବ କେମିତି, ଆରମ୍ଭ କରିବ ବାମ ପାର୍ଶ୍ୱରୁ ସରି ଡାହାଣ ପାର୍ଶ୍ୱରୁ ଆରମ୍ଭ କରିବ, ଏଠି ରହିବ, ତାପରେ ଏଇଟା ଏଇଟା 4 8, ତାପରେ 3। ସେଇଭଳି ଭାବରେ ଏଇଟାକୁ ତୁମେ ଲେଖିବ କେତେ 460, 460। ତାହେଲେ ଆମେ ଯୋଗ କର ବର୍ତ୍ତମାନ, ଯୋଗ ତୁମେ ଏଇଟା କେତେ ହେଇଯିବ, ତୁମେ ଏଇଟା କେତେ ହେଲା, ଏଇଟା 2 ରହିବ, 6 ମାନେ ସବୁ 0 ଆଡ୍ କରିଦେଲେ ସେ 6 ହିଁ ରହିବ, ଏଇଟା ବି 4 ରହିବ। ତାହେଲେ ଏଇଟା କେତେ ରହିବ, ଏଇଟା ସେ 4 ରହିବ, 4 + 0 4 ରହିବ, 8 + 0 ସେତେ 8 ରହିବ, 3 + 0 ସେମାନେ କେତେ ସେ 3 ରହିବ, ଏଇଟା କେତେ ଆସିବ 5 4 6। ତ ବୁଝିପାରିଲେ ପିଲାମାନେ ଏ ଯୋଗଫଳଟି କେମିତି ଆସିଲା।